କରିଛି G20 ସମିଟ୍। ଏଥିରେ ସାମିଲ ହୋଇଥିଲେ 20ଟି ବଡ଼ ବଡ଼ ଦେଶର ମୁଖ୍ୟ, ଯେଉଁଥିପାଇଁ ସାରା ବିଶ୍ୱରେ ଏବେ ଭାରତ ଚର୍ଚ୍ଚାରେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ଠୁ ଆରମ୍ଭ କରି ବ୍ରିଟେନ୍ ପିଏମ୍ ରିଷି ସୁନକ୍ ସମସ୍ତେ ଆସିଥିଲେ ଦିଲ୍ଲୀ। ଦିଲ୍ଲୀ ପାଣିପାଗ ସହ ସମୟ ବିତାଇ ଦେଶର ଐତିହ୍ୟର ଆନନ୍ଦ ନେଇଥିଲେ ସମସ୍ତ ବିଶ୍ୱ ନେତା। ଏହାରି ଭିତରେ ଭାଇରାଲ ହୋଇଛି କିଛି ଫଟୋ, ଯାହା ଏବେ ଇଣ୍ଟରନେଟ୍ରେ ଖୁବ୍ ଚର୍ଚ୍ଚା ସାଉଁଟିଛି। ଆପଣ ମଧ୍ୟ ନଜର ପକାନ୍ତୁ ଏହି ବିରଳ ଭାଇରାଲ ଫଟୋ ଉପରେ। ପ୍ରଥମେ ନଜର ପକାନ୍ତୁ ଏହି ଫଟୋ ଉପରେ, ଏଥିରେ ଅଛନ୍ତି ବ୍ରିଟେନ୍ ପ୍ରଧାନମନ୍ତ୍ରୀ ରିଷି ସୁନକ୍। ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ସେ ବ୍ରିଟେନ୍ର ପ୍ରଧାନମନ୍ତ୍ରୀ। ଫଟୋରେ ରିଷିଙ୍କ ସହ ଅଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନା, ଆଉ ହସିନାଙ୍କ ପାଖରେ ଆଣ୍ଠେଇଛନ୍ତି ସୁନକ୍, ଯାହା ସୋସିଆଲ ମିଡିଆରେ ବେଶୀ ହେଉଛି ଭାଇରାଲ। ଲୋକେ ବି ତାଙ୍କର ଭଦ୍ରାମୀକୁ କରୁଛନ୍ତି ପସନ୍ଦ। ଏବେ ନଜର ପକାନ୍ତୁ ଏହି ବିରଳ ଫଟୋ ଉପରେ, ଏଥିରେ ଅଛନ୍ତି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ହାତ ଧରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏହା ସମିଟ୍ ରାତ୍ରି ଭୋଜନ ସମୟର ଫଟୋ। ଏଥିରେ ଭାରତ ଏବଂ ଆମେରିକା ସମ୍ପର୍କ କେତେ ମଜବୁତ ତାହା ଦେଖିଛନ୍ତି ଦେଶବାସୀ। ଆଉ ଏକ ଫଟୋ ବି ଏବେ ଖୁବ୍ ଚର୍ଚ୍ଚାରେ, ଏଥିରେ ମଧ୍ୟ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହ ଅଷ୍ଟ୍ରେଲିଆ ପିଏମ୍ ଆନ୍ଥୋନି ଅଲବାନିଜ୍ ଏବଂ ତାଙ୍କ ପତ୍ନୀ ରହିଛନ୍ତି। ତିନି ଜଣ ମିଶି ସେଲ୍ଫି ନେଉଛନ୍ତି, ଯେଉଁଥିରେ ଖୁସି ଖୁସି ଅନ୍ଦାଜରେ ନଜର ଆସିଥାନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ଫଟୋ ବି ହୋଇଛି ଭାଇରାଲ, ଏଥିରେ ପିଏମ୍ଙ୍କ ସହ ଅଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ବିଡୋଡା, ଯେଉଁଥିରେ ଜୋକୋଙ୍କ ହାତକୁ ଟାଣୁଛନ୍ତି ମୋଦି, ଆଉ ସମସ୍ତ ଅତିଥିଙ୍କୁ କରାଉଛନ୍ତି ପରିଚିତ। ଏହା ଭାରତ ଇଣ୍ଡୋନେସିଆ ଦୋସ୍ତିର ବଡ଼ ଉଦାହରଣଠୁ କମ୍ ନୁହେଁ। ରିଷି ସୁନକ୍ଙ୍କ ଆଉ ଏକ ଫଟୋ ବି ହେଉଛି ଭାଇରାଲ, ସେ ଏବଂ ତାଙ୍କ ପତ୍ନୀ ଉଭୟ ହିନ୍ଦୁ ଅଟନ୍ତି। ଉଭୟ ଦିଲ୍ଲୀରେ ଥିବା ଅକ୍ଷରଧାମ ମନ୍ଦିରକୁ ଯାଇଥିଲେ, ସେଠାରେ କରିଥିଲେ ପୂଜାର୍ଚ୍ଚନା। ମନ୍ଦିରରେ ଉଭୟ ବେଶୀ ସମୟ ବିତାଇଥିଲେ, ଏହା ସହ ଭିତର ପ୍ରାଙ୍ଗଣ ବୁଲି ଦେଖିଥିଲେ ବ୍ରିଟେନ୍ ପିଏମ୍। ଆପଣ ଜାଣିଥିବେ ରୁଷ ସଦାବେଳେ ଭାରତର ବନ୍ଧୁ ରହିଆସିଛି, ହେଲେ G20 ସମ୍ମିଳନୀକୁ ଆସିନଥିଲେ ରାଷ୍ଟ୍ରପତି ପୁଟିନ, ତାଙ୍କ ଜାଗାରେ ଆସିଥିଲେ ରୁଷ ବୈଦେଶିକ ମନ୍ତ୍ରୀ। ତେବେ ଭାରତ ମଣ୍ଡପମ୍ରେ ଦେଖିବାକୁ ମିଳିଥିଲା ଭାରତ ରୁଷର ବଣ୍ଡିଂ। ରୁଷ ବୈଦେଶିକ ମନ୍ତ୍ରୀଙ୍କ ସହ ବେଶୀ ସମୟ ବିତାଇଥିଲେ ମୋଦି, ଉଭୟ ଖୁବ୍ ହସୁଥିବା ନଜର ଆସିଥିଲେ। କେବଳ ଶକ୍ତିଶାଳୀ ଦେଶର ମୁଖ୍ୟ ନୁହେଁ, ସେମାନଙ୍କ ପତ୍ନୀମାନେ ମଧ୍ୟ ଭାରତ ଆସିଥିଲେ, G20 ସମ୍ମିଳନୀରେ ନିଜକୁ କରିଥିଲେ ସାମିଲ। ଏହାପରେ ସମସ୍ତ ରାଷ୍ଟ୍ର ମୁଖ୍ୟଙ୍କ ପତ୍ନୀ ନେଇଥିଲେ ସେଲ୍ଫି, ଯାହା ଏବେ ସୋସିଆଲ ମିଡିଆରେ ପାଲଟିଛି ସେନ୍ସେସନ୍। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।